ଭଗବାନ ବୁଦ୍ଧ ସରସ୍ୱତୀ ନଦୀରେ ବିହାର କରୁଥିଲେ ପାଖରେ ଥିବା ଧିବର ବସ୍ତିର କେତେକ ଧିବର ସୁବର୍ଣ୍ଣ ବର୍ଣ୍ଣର ଏକ ଅଦ୍ଭୁତ ମାଛ ଧରିଲେ ଧିବରମାନେ ଏପରି ମାଛ ଆଗରୁ କେବେ ଦେଖିନଥିଲେ ସେମାନେ ମାଛକୁ ନେଇ ରାଜାଙ୍କ ପାଖକୁ ଗଲେ

ସାଧାରଣ ମାଛ ନୁହେଁ ଇଏ କଶ୍ୟପ ବୁଦ୍ଧଙ୍କ ଶାସନ କାଳରେ କପିଳ ନାମକ ମହାପଣ୍ଡିତ ଭିକ୍ଷୁ ଥିଲା ଇଏ ନିଜ ଗୁରୁଙ୍କୁ ଧୋକା ଦେଲା ସେହି ପାପର ପରିଣାମ ସ୍ୱରୂପ ଏପରି ହେଲା ମାଛ କହିଲା ହଁ ମୁଁ ହିଁ କପିଳ তাৰ আখিৰে পশ্চাপৰ অশ্ৰু ভৰি যায় আগকু কোন শব্দ বাহিলা নাই যেতিবলে গুৰুক ধা দে সময় গায়ব হৈগলা তাৰ প্ৰাণ বা যু ত ভিতৰত দুৰ্গন্ধ স্থান সুগন্ধ বা ফল মনুষ্যক কেৱ না কেৱেশ ভোগিব পাৰি থাকে